ବୋଲଗଡ଼ ଖଙ୍ଗୁରିଆ ପଞ୍ଚାୟତ ହରିପୁର ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରୁଥିବା ସହଶିକ୍ଷକ ରଜନୀକାନ୍ତ ପୃଷ୍ଟି ନିଜର ଦଦା ପୁଅ ଭାଇକୁ ମାରଣାତ୍ମକ ଆକ୍ରମଣ ହେଉଥିବା ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇ ମୋବାଇଲକୁ ଘୁରି ବୁଲୁଛି। ଘଟଣାକ୍ରମରୁ ସୂଚନା ମିଳିଛି ଯେ ବାଙ୍କୋଇ ଗ୍ରାମର ପ୍ରଫୁଲ୍ଲ ପୃଷ୍ଟି ଖଙ୍ଗୁରିଆ ପଞ୍ଚାୟତ ହରିପୁର ସରକାରୀ ବିଦ୍ୟାଳୟରେ ଶିକ୍ଷକତା କରନ୍ତି। ଜଣେ ଶିକ୍ଷକ ହେଇ ମଧ୍ୟ ନିଜ ଗ୍ରାମରେ ବିଭିନ୍ନ ପ୍ରକାର ଅମାନୁଷିକ ଗୁଣ୍ଡାରାଜ ଭଳି କାଣ୍ଡ କାରନାମା କରୁଥିବାର ଦୃଶ୍ୟ ଯାହା ଭାଇରାଲ ହୋଇଥିବା ଭିଡ଼ିଓରୁ ପ୍ରତ୍ୟେକ ରୂପେ ଦୃଷ୍ଟିଗୋଚର ହୋଇଛି। ଭାଇରାଲ ହୋଇଥିବା ଭିଡ଼ିଓରୁ ଯାହା ଜଣାପଡ଼ିଛି ଯେ ଶିକ୍ଷକ ରଜନୀକାନ୍ତଙ୍କ ବୋଉ ନିଜ ଦୁଆର ଆଗରେ ଥିବା ନଳକୂଅରୁ ପାଣି ନେବାକୁ ନେଇ ଓ ଜମିଜୁମା ବାଦବିବାଦକୁ ନେଇ ନିଜର ଖୁଡ଼ୀଙ୍କ ସହିତ ପୂର୍ବରୁ ବହୁବାର ମାରପିଟି ଗଣ୍ଡଗୋଳ ହୋଇ ଆସୁଛି। କିନ୍ତୁ ଆଜି ପୋଷା କୁକୁର ଝାଡ଼ା ଫେରିବାକୁ ନେଇ ଶିକ୍ଷକ ରଜନୀକାନ୍ତ ଓ ତାଙ୍କ ବାପା ପ୍ରଫୁଲ୍ଲ ପୃଷ୍ଟି ଓ ମା ବିଳାସିନୀ ପୃଷ୍ଟି ଏବଂ ଭଉଣୀ ରଶ୍ମିତା ପୃଷ୍ଟି ମିଳିତ ଭାବେ ନିଜ ଦଦା ପୁଅ ଭାଇକୁ ସଂଘବଦ୍ଧ ଭାବେ ମାରଣାତ୍ମକ ଆକ୍ରମଣ କରିଥିଲେ। ଏ ଘଟଣା ନେଇ ବୋଲଗଡ଼ ଥାନାରେ 162/20 କେସ୍ ରୁଜୁ ହୋଇଛି। ଜଣେ ଶିକ୍ଷକ ହେଇ ଛାତ୍ରମାନଙ୍କୁ ଶିକ୍ଷାଦାନ କରୁଥିବା ବେଳେ କିଭଳି ଭାବରେ ନିଜ ଗାଁରେ ଏହିଭଳି ଅମାନୁଷିକ କାଣ୍ଡ ଘଟାଇ ପାରନ୍ତି ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, SMJ TV।